ଲକ୍ଷଣ ଗୁଡ଼ିକ ବିଷୟରେ ବତେଇବି। ପ୍ରଥମେ ଜାଣିବା ରକ୍ତହୀନତା କ'ଣ। ଆମର ରକ୍ତରେ ଲୋହିତ ରକ୍ତ କଣିକା ବା ହେମୋଗ୍ଲୋବିନ୍ ଥାଏ, ଯାହା ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନକୁ ଶରୀରର ବିଭିନ୍ନ କୋଷକୁ ପହଞ୍ଚାଇଥାଏ। ଯଦି ଆମ ଶରୀରରେ ଆଇରନର ଅଭାବ ହୋଇଯାଏ, ତେବେ ରକ୍ତରେ ହେମୋଗ୍ଲୋବିନ୍ର ମଧ୍ୟ ଅଭାବ ହୋଇଯାଏ। ହେମୋଗ୍ଲୋବିନ୍ର ଅଭାବ ଯୋଗୁଁ ଅମ୍ଳଜାନ ଶରୀରର ବିଭିନ୍ନ କୋଷ ପାଖକୁ ପହଞ୍ଚି ପାରିନଥାଏ। ଏହି ଅବସ୍ଥାକୁ ଆନେମିଆ ବା ରକ୍ତହୀନତା କୁହାଯାଏ। ଯଦିଓ ରକ୍ତହୀନତା ନିଜେ ଗୋଟିଏ ରୋଗ ନୁହେଁ, କିନ୍ତୁ ଏହା ବିଭିନ୍ନ ପ୍ରକାର ରୋଗକୁ ଜନ୍ମ ଦେଇଥାଏ। ଜଣେ ସୁସ୍ଥ ପୁରୁଷର ରକ୍ତରେ ହେମୋଗ୍ଲୋବିନ୍ର ପରିମାଣ 13 ଟୁ 17 ରହିବା ଦରକାର ଏବଂ ମହିଳାଙ୍କ କ୍ଷେତ୍ରରେ ହେମୋଗ୍ଲୋବିନ୍ର ପରିମାଣ 12 ଟୁ 15 ରହିବା ଆବଶ୍ୟକ। ଏହାଠୁ କମ୍ ହେଲେ ରକ୍ତହୀନତା ବୋଲି କୁହାଯାଏ। ରକ୍ତହୀନତା ସାଧାରଣତଃ ଜୀବନଶୈଳୀରେ ପରିବର୍ତ୍ତନ ଓ ଭୋଜନ ସମ୍ବନ୍ଧୀୟ ଅଭ୍ୟାସ ଯୋଗୁଁ ହୋଇଥାଏ। ଏହା ସାଧାରଣତଃ ବଢ଼ୁଥିବା ପିଲାଙ୍କ କ୍ଷେତ୍ରରେ, ସ୍ତନ୍ୟପାନ କରାଉଥିବା ମା ଏବଂ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ସବୁଠାରୁ